ନମସ୍କାର, କଟକ ହାଲଚାଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଭାବେ କରୋନା ମହାମାରୀର ପ୍ରକୋପ ବଢ଼ି ଚାଲିଛି, ତାହା ଯେତେ କହିଲେ ମଧ୍ୟ କମ୍। କିନ୍ତୁ ଏହି ସମୟରେ ପ୍ରଥମତଃ ସ୍ୱାଗତଯୋଗ୍ୟ ହେଉଛନ୍ତି ଆମର କରୋନା ଯୋଦ୍ଧାମାନେ। ଚାଲନ୍ତୁ, ଆଜି ଏକ ଆମ ଭିଡ଼ିଓ ମାଧ୍ୟମରେ ଏମିତି ଏକ କରୋନା ଯୋଦ୍ଧାକୁ ଭେଟିଦେବା, ଯିଏ ଗତ 2 ଦିନ ତଳେ ଦୁଇଟି ଝିଅଙ୍କୁ ସାହାଯ୍ୟ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବର୍ତ୍ତମାନ କଟକରେ ଲକଡାଉନ୍ ପାଇଁ ସବୁ ଦୋକାନ ବଜାର ବନ୍ଦ। କିନ୍ତୁ ଏହି ସମୟରେ ଦୁଇଟି ଝିଅ ହାଇକୋର୍ଟରୁ ତାଙ୍କ ଡ୍ୟୁଟି ସାରି ଫୁଲନଖରା ଫେରିବା ସମୟରେ ତାଙ୍କ ସ୍କୁଟିର ଚକା ଲିକ୍ ହୋଇଯାଇଥିଲା ଏବଂ ସେମାନେ ଚାଲି ଚାଲି ଆସୁଥିଲେ। ଠିକ୍ ସେହି ସମୟରେ ହାଇକୋର୍ଟ ଛକରେ ଚେକିଂ ଚାଲିଥାଏ ଆଉ ସେଠି ଥିଲେ ଏସ୍ I Benudhar Das, ଯିଏକି ଆଗରୁ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲେ ଜଣଙ୍କର ବ୍ୟାଗ୍ ଫେରାଇ। ସେ ବ୍ୟାଗ୍ରେ ଜରୁରୀ କାଗଜପତ୍ର ଥିଲା। ପୁଣି ଏବେ ଆଉଥରେ ସେ ସମସ୍ତଙ୍କ ସମ୍ମୁଖକୁ ଆସିଛନ୍ତି ସେହି ଦୁଇ ଝିଅଙ୍କର ସ୍କୁଟି ସଜାଡ଼ି। ଲକଡାଉନରେ ଗ୍ୟାରେଜ୍ ସବୁ ବନ୍ଦ, କିନ୍ତୁ ମହାନ ବ୍ୟକ୍ତି ସେହି ଦୁଇ ଝିଅଙ୍କର ଗାଡ଼ି ରଖି ସଙ୍ଗେ ସଙ୍ଗେ ଗ୍ୟାରେଜ୍ ମେକାନିକଙ୍କୁ ଆଣି ସ୍କୁଟିଟିର ଚକା ସଜାଡ଼ି ସେହି ଦୁଇ ଝିଅଙ୍କୁ ସମ୍ମାନର ସହ ବିଦାୟ ଦେଲେ ଏବଂ ସେମାନେ ମଧ୍ୟ ପୁଲିସକୁ ଏଭଳି ସାହାଯ୍ୟର ଦେଖି ବେଣୁଧର ଦାସଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଅସୁବିଧାରେ ଥିଲି, ସାହାଯ୍ୟ କଲେ ସାର୍ ଆଉ ସବୁବେଳେ ପୋଲିସ ବିଭାଗ ଉପରୁ ଆଙ୍ଗୁଳି ଉଠେ, ଆପଣ ଦେଖିଥିବେ। ଆଜ୍ଞା। ତାପରେ କ'ଣ କହିବେ? ଲୋକଙ୍କ ମେଣ୍ଟାଲିଟି କେମିତି କ'ଣ ଥିବ, ସମସ୍ତେ ତ ସମାନ ନୁହନ୍ତି। ତେଣୁ କେଉଁଠି କ'ଣ କହୁଥିବେ ଲୋକମାନେ। କିନ୍ତୁ ସାର୍ ଏଇଠି ବହୁତ ହେଲ୍ପଫୁଲ୍ ଆଉ ହେଲ୍ପ କଲେ। ଯେହେତୁ ଏକୁଟିଆ ଆସୁଛି ବହୁତ ବାଟରୁ, ସାର୍ ବହୁତ ହେଲ୍ପ କଲେ, ହେଲ୍ପଫୁଲ୍ ଥିଲେ। କ'ଣ ହେଲ୍ପ କଲେ, ସେଇଟା କହିଦିଅନ୍ତୁ। ଚକା ପଙ୍କଚର୍ ହେଇଯାଇଥିଲା, ସାର୍ ମେକାନିକ୍ ଡାକିକି ସଜାଡ଼ିବାକୁ କହିଲେ। ଆପଣ କେଉଁଠୁ ଆସିଥିଲେ? ନଖରା। କ'ଣ କରନ୍ତି ଆପଣ କାମ? ହାଇକୋର୍ଟରେ ଏମ୍ପ୍ଲୟ ଅଛି। ଡେଲି ଯିବା ଆସିବା କରନ୍ତି? ଆଜ୍ଞା। ତ ଆଜି ଗାଡ଼ିଟା ଖରାପ ହେଇଗଲା ଆପଣଙ୍କର? ଆଜ୍ଞା। ତ ସାର୍ ତାଙ୍କ ଆଡ଼ୁ, ନିଜସ୍ୱ ଆଡ଼ୁ ଆଜ୍ଞା। ବ୍ୟବସ୍ଥା କଲେ? ଆଜ୍ଞା। ତ ଆପଣ ଏ ଉପରେ କ'ଣ କହିବେ? ପୋଲିସ ବିଭାଗକୁ ସବୁବେଳେ ଆଙ୍ଗୁଳି ଉଠେ, ଜନସାଧାରଣମାନଙ୍କୁ କ'ଣ କହିବେ? ଆପଣ ଦେଖିଥିବେ, ପୋଲିସକୁ ସବୁବେଳେ ଗାଳି ବି ମିଳେ, ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ। ତ ଆପଣ କ'ଣ କହିବେ? ଯେହେତୁ ହେଲ୍ପ କରୁଛନ୍ତି, ତେଣୁ ସମସ୍ତଙ୍କୁ ଦେଖି ଚାହିଁକି କମେଣ୍ଟ ଦେବା ଦରକାର। ତ ଆଜି ଆଉ ପୋଲିସ ବିଭାଗ ଉପରୁ ଆଙ୍ଗୁଳି ଉଠିବ ନାହିଁ? ମୋ ତରଫରୁ ତ ଉଠିବନି। ନିଜେ ତାର ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିଲେ ଆପଣ ନିଜେ ନାଇଁ, ଜଣେ ମୋ ତରଫରୁ ତ ଉଠିବନି କେବେ ବି। ମୁଁ ବି ମୋ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି, ମୁଁ ସେୟାର କରିବି ନିଶ୍ଚିତ। ମୋ ପ୍ରୋବ୍ଲେମଟା କହିବି। ଆପଣ ଶେଷରେ ପୋଲିସ ବିଭାଗକୁ କ'ଣ କହିବେ? ଏମିତି ହେଲ୍ପ କରୁଥାନ୍ତୁ ଜନସାଧାରଣଙ୍କୁ ଆଉ ସ୍ପେଶାଲି ସାର୍ଙ୍କୁ କ'ଣ କହିବେ? Thank you so much, sir.